ଏବେ ସୂଚନା ମିଳୁଛି, କେବଳ ଏହି ମହିଳାଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା ସୁଭଦ୍ରା ଯୋଜନାରେ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚାଲନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ସେ ଉପରେ ନଜର ପକାଇବା। ସେ ପୂର୍ବରୁ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଥିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା, ମାର୍ଚ୍ଚ 8 ତାରିଖରେ ଖାଲି ଏହିମାନଙ୍କୁ ମିଳିବ ଟଙ୍କା। ତେବେ ସୂଚନା ଅନୁସାରେ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରରେ ଦିଆଯିବ ବୋଲି ଦ୍ୱିତୀୟ କିସ୍ତି ଟଙ୍କା ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ଟଙ୍କା ବଣ୍ଟନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଏଥର ଏମାନଙ୍କୁ ଖାଲି ମିଳିବ ଟଙ୍କା, ଏମାନେ ପାଇବେନି। ଜାଣନ୍ତୁ କାହିଁକି? ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ଅଧ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟରେ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିସାରିଛି ଟଙ୍କା। ଆଉ କିଛି ହିତାଧିକାରୀଙ୍କ ବାକି ଥିବା ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାର ସମ୍ପୂର୍ଣ୍ଣ ଟଙ୍କା ମିଳିପାରିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ଅଧ୍ୟାୟ ବା ପର୍ଯ୍ୟାୟ ଟଙ୍କା ମଧ୍ୟ କିଛି କିଛି ମହିଳାଙ୍କ ଖାତାକୁ ଆସିସାରିଛି। ଏନେଇ ପୂର୍ବରୁ ବି ଘୋଷଣା କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାର ଟଙ୍କା ପାଇସାରିଥିବା ବେଳେ ଭାଗ୍ୟଶାଳୀ ଆଉ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଯୋଗ୍ୟ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନେ ବ୍ୟସ୍ତ ନ ହେବା ପାଇଁ ସରକାରଙ୍କ ପରାମର୍ଶ ଦେଇଛନ୍ତି। ବିଭିନ୍ନ କାରଣ ପାଇଁ ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏକାବେଳକେ ଦୁଇଟି କିସ୍ତିରେ ଟଙ୍କା ମିଳିପାରିବ। ଏକାବେଳେ ସେମାନଙ୍କ ଖାତାକୁ ଦୁଇଟି କିସ୍ତିର ଟଙ୍କା ଆସିପାରିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଯାହାକି ମାର୍ଚ୍ଚ 8 ତାରିଖରେ ମହିଳାମାନଙ୍କୁ ମିଳିବାକୁ ଯାଉଛି 10,000 ଟଙ୍କା ଏହିମାନଙ୍କୁ। ଚାଲନ୍ତୁ ଜାଣିବା। ଯେଉଁମାନେ ଆଦୌ ଆବେଦନ କରିନାହାନ୍ତି, ସେମାନଙ୍କ ଯଦି ବି ଆବେଦନ କରନ୍ତି, ତେବେ ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତିରେ ଟଙ୍କା 10,000 ଟଙ୍କା ମିଳିପାରିବ। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି କଟାଯିବ ନାହିଁ, ଜାଣନ୍ତୁ ରାଜ୍ୟର ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରିନାହାନ୍ତି, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବା ସେମାନଙ୍କର ନାଁ କଟାଯିବ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ମହିଳାଙ୍କ ବୟସ 21 ବର୍ଷରୁ କମ୍ ହୋଇନଥିବା ଦରକାର। ସେହିଭଳି 60 ବର୍ଷରୁ ଉର୍ଦ୍ଧ୍ୱ ବି ମଧ୍ୟ ନ ହୋଇଥିବା ଆବଶ୍ୟକ। ତେବେ ଏହିମାନଙ୍କୁ ମିଳିବ ନାହିଁ ଟଙ୍କା। ଏମାନେ ଯଦି ଆବେଦନ କରନ୍ତି, ତେବେ ନାଁ କଟାଯିବ। ସେହିଭଳି ଯଦି ଆଦୌ କୌଣସି ମହିଳା ମାସକୁ ମୋଟ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ବା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନାରେ ସେମାନଙ୍କର ପେନ୍ସନ୍ ଭତ୍ତା ମିଳୁଥିବ, ସେମାନଙ୍କର ଟଙ୍କା ମିଳିବ ନାହିଁ ବୋଲି ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ସେହିଭଳି ଆୟକର ଦେଉଥିଲେ ମଧ୍ୟ ସେମାନଙ୍କର ଯୋଜନା ସାମିଲ ନ ହୋଇଥିବା ଆବଶ୍ୟକ। ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଏହି ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଚାଲନ୍ତୁ, ମୁଁ ରହୁଛି। ନମସ୍କାର।